ସାଙ୍ଗମାନେ ଆପଣମାନେ ବହୁତ ପ୍ରକାର ପରଟା ଖାଇଥିବେ, ଆଉ ଲଛା ପରଟା ଖାଇଥିବେ, ଏମିତି ପ୍ଲେନ୍ ପରଟା ଖାଇଥିବେ। ଆଉ ମୁଁ ସାଙ୍ଗମାନେ ମୁଁ ଆଜି ମେଥି ପରଟା କରିବାକୁ ଯାଉଛି, ମେଥି ଶାଗରେ। ଦେଖନ୍ତୁ ମେଥି ଶାଗ ମୁଁ ନେଇ ଆସିଛି, ତ ଭଲସେ ଧୋଇ ଦେଇଛି, ତ ଧୋଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ ମୁଁ ମେଥି ଶାଗକୁ ଭଲସେ କାଟିଦେଲି। ଏବେ ତା ଦେହରେ ଆମେ କ'ଣ କରିବା, ମଇଦା 1 କପ୍ ଆଉ ଅଟା ହେଉଛି 3 କପ୍ ଦେଇକି ଭଲସେ ଚକଟି ଦେବା, ଲୁଣ ଦେଇକି ତେଲ ଦେଇକି। ସାଙ୍ଗମାନେ ଦେଖନ୍ତୁ ମୁଁ ଅଟା ମଇଦା ନେଇଯାଇଛି, ତା ସାଙ୍ଗେ ଲୁଣ ଟିକେ ପକାଇ ଦେଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ ଗୋଟେ କାମ କରିବେ, ସ୍ଲାଇଡ୍ ଚିନି 1 ଚାମଚ ଦେଇଦେଇଛି। ଏବେ ସାଙ୍ଗମାନେ କ'ଣ କହିଛି, ଗରମ ପାଣି ନଖ ଉଷୁମ ଗରମ ପାଣି କରିକି ଆଣିଛି। ଆଉ ତେଲ ସାଙ୍ଗମାନେ ଦେଖନ୍ତୁ, ତେଲ ଟିକେ ନେଇଯାଇଛି ସାଙ୍ଗମାନେ। ତାକୁ ଭଲସେ କ'ଣ କରିବା, ଆମେ ମିଶାଇ ଦେବା। ଦେଖ ସାଙ୍ଗମାନେ ଏମିତି ଭଲସେ ମିଶାଇ ଦେବେ, ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ସାଙ୍ଗମାନେ ଦେଖନ୍ତୁ ମୁଁ ଭଲସେ ଚକଟି ଦେଲି। ଦେଖନ୍ତୁ ସାଙ୍ଗମାନେ ମୁଁ ଭଲସେ ଚକଟି ଦେଲି। ଆଉ ଆକୁ କ'ଣ କରିବା ସାଙ୍ଗମାନେ, ମାନେ ଅଧଘଣ୍ଟା ଖଣ୍ଡେ ରଖିଦେବା। ସାଙ୍ଗମାନେ ଆପଣ ତ ବହୁତ ପ୍ରକାର ପରଟା ଖାଉଛନ୍ତି, ଥରେ ଆକୁ କରିକି ଆପଣ ଟେଷ୍ଟ କରନ୍ତୁ। ଆଉ ଡାଇବେଟିସ୍ ଯେଉଁ ମାନେ ଯାହାର ଥିବ ତାଙ୍କମାନଙ୍କ ପାଇଁ ତ ବହୁତ ଭଲ। ଆଉ ମୁଁ ସାଙ୍ଗମାନେ ଆପଣଙ୍କୁ ନେକ୍ସଟ ପ୍ରୋସେସିଂ ଦେଖାଉଛି। ଏଇ ଟାଇପ୍ର ଗୁଳା କରିଦେବ ସାଙ୍ଗମାନେ। ଦେଖନ୍ତୁ ଭଲ ଗୁଳା କରିଦେଇଛି। ମୋ ସାଙ୍ଗମାନେ ମୁଁ ଏମିତି ପରଟା ବେଲି ଦେଇଛି, ଦେଖନ୍ତୁ। ତାପରେ ମୁଁ ଦେଖାଉଛି ନେକ୍ସଟ ପ୍ରୋସେସ୍। ଦେଖନ୍ତୁ ଏଇ ଟାଇପ୍ର ମୁଁ ବେଲି ଦେଇଛି। ଗୋଟେ କ'ଣ ନୂଆ ଆଇଟମ୍ ହେଇଛି, ଗୋଟେ ପରଟାରେ କ'ଣ ଏଗୁଡ଼ା ସବୁ ପଡ଼ିଛି, କ'ଣ ମେଥି ପଡ଼ିଛି? ମେଥି ପରଟା। ମେଥି ପରଟା ବହୁତ ବଢ଼ିଆ ଜିନିଷ। ସାଙ୍ଗମାନେ ଦେଖନ୍ତୁ ମୁଁ ଆପଣଙ୍କୁ ତ ପ୍ରୋସେସିଂ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି କେମିତି ତିଆରି ହୁଏ। ଆପଣ ମାନେ ଆକୁ କରିକି ଏଇ ଶୀତ ଦିନେ ତ ଏଇ ବହୁତ ମିଳେ, ଏଇ ଶାଗଟା ଟିକେ ମିଳେ, ମେଥି ଶାଗଟା ମିଳେ। ଆଉ ମୁଁ ଟିକେ ମାର୍କେଟରୁ ଫ୍ରେଶ୍ ଶାଗଟି ପାଇଲି ସାଙ୍ଗମାନେ, ମୁଁ ଏଥିପାଇଁ ମେଥି ପରଟା କହୁଛି। ମେଥି ତ ମାନେ ମିଳୁଛି, ଏଇଟା ହେଉଛି ଷ୍ଟୋର ହେଇକି ରହୁଛି। ଏଇଟା ମୁଁ ନିଜେ ବି ଶାଗଟା ଆଣି କରୁଛି। ଡାଇବେଟିସ୍ ଲୋକ ପାଇଁ ବହୁତ ଏଇଟା ଭଲ। ଆକ୍ଚୁଆଲି ଡାଇବେଟିସ୍ ରୋଗୀ ମାନେ ସବୁବେଳେ ମେଥି ଖାଆନ୍ତି। ମେଥିଟା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବେଷ୍ଟ। ଆଜିକାଲି ତ ଘରେ ଘରେ ଡାଇବେଟିସ୍। ଏଇଟା ବନାନ୍ତୁ ସାଙ୍ଗମାନେ, ଦେଖିବେ ବହୁତ ଟେଷ୍ଟି, ବହୁତ ତେଲ କମ୍ ସାଙ୍ଗମାନେ ମୁଁ କରୁଛି। କେତେ ସୁନ୍ଦରରେ ଫୁଲିଲାଣି। ବହୁତ ସଫ୍ଟ ସାଙ୍ଗମାନେ, ଏଇଟା ମାନେ ଏଇ ପରଟା ଏତେ ସଫ୍ଟ, ଆପଣ ମାନେ ଟେଷ୍ଟ କରନ୍ତୁ, ଦେଖି ଜାଣିବେ। ବୟସ୍କ ଲୋକ ବି ଆରାମସେ ଆକୁ ଖାଇପାରିବେ। ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଭାବରେ ହେଇଗଲା। ମୁଁ ଏପଟେ ବେଲିକି ରଖିଦେଇଛି ସାଙ୍ଗମାନେ କରିବା ପାଇଁ, ଆପଣଙ୍କୁ ଦେଖେଇଦେବି ଗୋଟାଏ। ହେଇଗଲା ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମେଥି ପରଟା ହେଇଗଲା। ଆକୁ ରଖିଦେଉଛି। ହେଇଗଲା।